ଗତକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ବି ଅଫିସିଆଲ କ୍ୟାଣ୍ଡିଡେଟ୍ ଘୋଷଣା କରାଗଲା। ଯାହାଙ୍କୁ ସେ ଉଧାର ନେଇଛନ୍ତି ବା କୌଣସି ଉପାୟରେ ନେଇଛନ୍ତି, ତାଙ୍କୁ ସେ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କଲେ ଏବଂ ତାଙ୍କର ନାମାଙ୍କନ ପତ୍ର ଭରିଲେ। ପୁଣି ଆଉ ଜଣେ ସେଇ ବିଜେପି ବିଧାୟକଙ୍କର ସ୍ୱାକ୍ଷର ନେଇ ନାମାଙ୍କନ ପତ୍ର ଭରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଜି ଗୋଟେ ନିର୍ବାଚିତ ସରକାର, ଯେଉଁ ନିର୍ବାଚିତ ଦଳ, ସେମାନେ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି, ଅସୁରକ୍ଷିତ ମନେ କରୁଛନ୍ତି। ହୁଏତ ଅସୁରକ୍ଷିତ ମନେ କରୁଥାଇ ପାରନ୍ତି କିମ୍ବା ଦଳୀୟ ପ୍ରାର୍ଥୀ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ଯଦି ଦଳୀୟ ପ୍ରାର୍ଥୀ ଉପରେ ଭରସା, ବିଶ୍ୱାସ ଅଛି, ଅସୁରକ୍ଷିତ ମନେ କରୁନାହାନ୍ତି, ତାହେଲେ ଦ୍ୱିତୀୟ ପ୍ରାର୍ଥୀ କାହିଁକି ଦେଲେ? ଏବଂ ଦ୍ୱିତୀୟ ପ୍ରାର୍ଥୀ ଯାହାକୁ ଦେଲେ, ଯଦି ସେ ତାଙ୍କର ପୁଣି ବିଜେପି ବିଧାୟକମାନଙ୍କ ଦ୍ୱାରା ସମର୍ଥିତ ହୋଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଏହା ତାଙ୍କର ଦଳ ବିରୋଧୀ କାର୍ଯ୍ୟକୁ ନେଇ ସେମାନେ ଆଗ ସ୍ପଷ୍ଟ କରନ୍ତୁ। ଯଦି ତାହାକୁ ସିଏ ଶୃଙ୍ଖଳା ବୋଲି ଭାବୁଥିବେ, ଗଣତାନ୍ତ୍ରିକ ଶୃଙ୍ଖଳା ବୋଲି ଭାବୁଥିବେ, ତାହେଲେ ଆମର କିଛି କହିବାର ନାହିଁ। କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମକୁ କିଛି କହିବାର ନାହିଁ। କିନ୍ତୁ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ସେ ସ୍ପଷ୍ଟ କରନ୍ତୁ, ତାଙ୍କର ନିଜର ପ୍ରାର୍ଥୀତ୍ୱ, ପ୍ରାର୍ଥୀ ଉପରେ, ଦଳୀୟ ପ୍ରାର୍ଥୀ ଉପରେ ଭରସା ଅଛି କି ନାହିଁ, ଅସୁରକ୍ଷିତ ମନେ କରୁଛନ୍ତି କି ନାହିଁ ଏବଂ ବିଶ୍ୱାସ ଅଛି କି ନାହିଁ। ଯଦି ତାଙ୍କ ବିରୁଦ୍ଧରେ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାହା ତାଙ୍କ ଦଳୀୟ ସ୍ୱୀକୃତି ନାହିଁ, ତାହେଲେ ତାଙ୍କୁ ସେ ନିଲମ୍ବିତ କରିବେ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କଥା ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାବାସୀଙ୍କ ଆଗରେ ପ୍ରକାଶ କରନ୍ତୁ। ନହେଲେ ଆମେ ଧରି ନେବୁ ତାଙ୍କର ଦଳ ଭିତରେ ବର୍ତ୍ତମାନ ଭରସା, ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି।